ମନ୍ଦିରରେ ବି ଆଜି ପର୍ଯ୍ୟନ୍ତ ଭଗବାନ ଶିବଙ୍କର ଲକ୍ଷ ଲକ୍ଷ ବର୍ଷ ପୂର୍ବର ତ୍ରିଶୂଳ ଅଛି। ସମୁଦ୍ର ପାଖରୁ 120 କିଲୋମିଟର ଦୂରରେ ଶୁଦ୍ଧ ମହାଦେବ ମନ୍ଦିର ଅଛି, ଯେଉଁଠାରେ ଗୋଟିଏ ବିଶାଳ ତ୍ରିଶୂଳ ମାଟିରେ ପୋତା ହୋଇଛି। କୁହାଯାଏ କି ମହାଦେବଙ୍କର ଏହି ତ୍ରିଶୂଳ ମହାଦେବ ନିଜେ ଭାଙ୍ଗିଛନ୍ତି। ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ସବୁଦିନ ଏହି ମନ୍ଦିରକୁ ପୂଜା କରିବାକୁ ଆସୁଥିଲେ। ଗୋଟିଏ ଦିନ ମାତା ପାର୍ବତୀ ଏହି ମନ୍ଦିରରେ ପୂଜା କରୁଥିଲେ। ଯେତେବେଳେ ପୂଜା କରିସାରି ମାତା ପାର୍ବତୀ ଆଖି ଖୋଲିଲେ, ସେତେବେଳେ ସେଠାକୁ ହଠାତ୍ ସୁଧା ନାମକ ଏକ ରାକ୍ଷସ ଆସିଲା, ଯେ ମହାଦେବଙ୍କର ପରମ ଭକ୍ତ ଥିଲା। ରାକ୍ଷସକୁ ଦେଖି ମାତା ପାର୍ବତୀ ଜୋରରେ ଚିଲେଇବାକୁ ଲାଗିଲେ। ତାପରେ ମହାଦେବଙ୍କୁ ଲାଗିଲା ମାତା ପାର୍ବତୀ ସମସ୍ୟାରେ ଅଛନ୍ତି। ସେ ତ୍ରିଶୂଳକୁ ସେହି ରାକ୍ଷସ ଉପରକୁ ପକାଇ ଯେତେବେଳେ ଭଗବାନ ଶିବ ଜାଣିପାରିଲେ ଅଜାଣତରେ ତାଙ୍କର ବହୁତ ବଡ଼ ଭୁଲ ହେଇଗଲା। ତାପରେ ଭଗବାନ ଶିବ ସେହି ଅସୁର ଜୀବନ ଦାନ ଦେବାକୁ ଚାହିଁଲେ, କିନ୍ତୁ ସେହି ଅସୁର ମନା କରିଦେଲା। ତାପରେ ଭଗବାନ ଶିବ ସେହି ତ୍ରିଶୂଳକୁ 3 ଭାଗରେ ବିଭକ୍ତ କରିଦେଲେ, ତାକୁ ଏହି ମନ୍ଦିରରେ ପୋତି ଦେଲେ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ସାଙ୍ଗମାନେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ